ମାନେ ତାର ଏକ ନିୟନ୍ତ୍ରଣ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯାଉଛୁ ଏବଂ ଦରଦାମର ଯେଉଁ ରେଡ୍ ଚାର୍ଟ କଥା ତ ଆଗରୁ ବି ମନ୍ଦିର ପ୍ରଶାସନ ତରଫରୁ କୁହା ହେଇଥିଲା ଏବେ ଶୁଦ୍ଧ ଘିଅ ବ୍ୟବହାର କରିବା କଥା କୁହାଗଲା ପରେ ଯେଉଁ ଯେଉଁ ସମସ୍ୟା ଟିକିଏ ହେଇଛି ସେ ବାବଦରେ ବି କେମିତି ତାର ଗୋଟେ ସମତୁଲତା ଆସିବ ଏବଂ ମହାପ୍ରସାଦ ଦର ଠିକ୍ ଠାକ୍ ରହିଲେ ଭକ୍ତଙ୍କ ପାଇଁ ବି ମହାପ୍ରସାଦ କିଣିବା ମହାପ୍ରସାଦ ପାଇବା ପାଇଁ ସମସ୍ୟା ହେବ ନାହିଁ ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାହେଉଛି ଏବଂ ସେ ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ବି ନିଆବ କିନ୍ତୁ ସଫଳତା ରାତି ଅଧରେ ସ୍ୱପ୍ନ ଦେଖିଲା ଭଳିଆ ଆସେ ନାହିଁ ସଫଳତା ଯାହା ଏ ସରକାର ଛଅ ମାସ ଭିତରେ କରିଛନ୍ତି ସେ ସଫଳତା ଚବିଶ ବର୍ଷର ସରକାର ଚବିଶ ବର୍ଷ ଭିତରେ କରିଛନ୍ତି କି ନାହିଁ ସେ କଥା ବି ଦ୍ୱନ୍ଦ୍ୱରେ ଅଛି ମୋ କହିବା କଥା ହେଲା ସୁଭଦ୍ରା ଯୋଜନାରେ ଯେଉଁ କଥା ଆମେ କହିଥିଲୁ ଯେଉଁ ମ୍ୟାନିଫେଷ୍ଟୋ ଆମେ ଲୋକଙ୍କ ଆଗରେ ରଖିଥିଲୁ ଯେଉଁ ମ୍ୟାନିଫେଷ୍ଟୋ ଉପରେ ଆଧାର କରିକି ବିଶ୍ୱାସ କରିକି ଲୋକ ଭୋଟ ଦେଇଥିଲେ ସେ ମ୍ୟାନିଫେଷ୍ଟୋର ଗୋଟିଏ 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 ବିନ୍ଦୁକୁ ଆମେ ଏବେ ପୂରଣ କରିବା ଆରମ୍ଭ କରିଛୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ କଥା ଅଛି ମନ୍ଦିରର କଥା ହେଉ ରତ୍ନଭଣ୍ଡାରର କଥା ହେଉ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା ଦେବା କଥା ହେଉ କିମ୍ବା ମହିଳାମାନଙ୍କ ସହାୟତା ବାଦ କୃଷକମାନଙ୍କୁ ସହାୟତା ଦେବାକୁ ପ୍ୟାଡ଼ି ପ୍ରକ୍ୟୁର୍ମେଣ୍ଟରେ ଆମେ ଯେଉଁ କଥା କହିଥିଲୁ ଯେ ଏକତିରିଶ ଟଙ୍କା ପର କୁଇଣ୍ଟାଲ ଦେବୁ ବୋଲି ଇଏ ଯେଉଁ ଯେଉଁ କଠୋର ପଦକ୍ଷେପ ଗୁଡ଼ିକ ଏବଂ ରାଜ୍ୟର ପ୍ରଗତି ସାଧାରଣ ଲୋକର ପ୍ରଗତି କଲା ଭଳିଆ ଯେଉଁ ପଦକ୍ଷେପ ଗୁଡ଼ିକ ଏ ସରକାର ନେଇଛି ଛଅ ମାସ ଭିତରେ ଇଏ ଚବିଶ ବର୍ଷର ସରକାର କେବେ ସ୍ୱପ୍ନରେ ବି ଭାବିନଥିଲେ ତେଣୁକରି ପ୍ରଗତି ଦୃଷ୍ଟିକୋଣରୁ ଆମେ ଯଥେଷ୍ଟ ପ୍ରଗତି କରିଛୁ ସମାଲୋଚକଙ୍କ ମୁହଁରେ ତାଲା ପକାଇ ହେବନି ସମାଲୋଚକ ଯିଏ ସେ ସବୁବେଳେ ସମାଲୋଚନା କରୁଥିବେ কিন্তু সরকার উপলব্ধি কখন এটা যে কেবল আসিকি বিজু জনতা দলর কি পূর্বতন সরকারের কিছু লোক বাঁধিদিলে যদি উপলব্ধি হয়ে থাকে তাহলে সে উপলব্ধি যে সমালোচনা করছেন তাও কিন্তু বা্তবচিত্রটি হচ্ছে যে আমি সিধা সলক ভাবে ওড়শা প্রদেশর বিকাশ ওড়শা প্রদেশের উন্নতি এবং যে লক্ষ্য নিয়ে কি দুই হাজার ছহার বিকশিত ওড়শার পরিকল্পনা যা যা আবশ্যক जो दिगरे जो गति सरकार को लेकिन चलीचू निश्चित भाव से कथा पूरण हम एवं बास्तव में मुत कौ ये छस भितर जो जो विशिष्ट पदक्षेप सरकार नहीं चंती ସେ ପଦକ୍ଷେପ ଯଦି ଗଣତି କରିବାକୁ ଚାହିଁବା କୌଣସି ବିରୋଧୀ ଦଳର ଜୀଭରେ ବି ହାଡ଼ ନାହିଁ ତାକୁ ସମାଲୋଚନା କରିବା ପାଇଁ ତେଣୁକରି ଆମେ ଆମେ ଏଥିରେ ସନ୍ତୁଷ୍ଟ ଯେ ପ୍ରଗତିର ଗତି ଠିକ୍ ଢଙ୍ଗରେ ଚାଲିଛି ପ୍ରଗତିର ଯୋଜନା ଠିକ୍ ଢଙ୍ଗରେ ଚାଲିଛି ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ପାଇଁ ଯାହା ଯାହା କରିବା କଥା ଆମେ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ସେ କଥା କରୁଛୁ ଏବଂ କରିଚାଲିଥିବୁ ଯିଏ ସମାଲୋଚନା କରୁଛି କରୁଥାଉ ଚିଟ୍ଫଣ୍ଡ ଚିଟ୍ଫଣ୍ଡ ବାବଦରେ ବି ଗମ୍ଭୀରତାର ସହିତ ବିଚାର କରାହେଉଛି ବହୁତ ଶୀଘ୍ର ତା ବାବଦରେ ନିଷ୍ପତ୍ତି ନେବା ଜେ ଡିର ଗତ ଯେହେତୁ ଗତ ଏଏସ୍ଓ ପରୀକ୍ଷାରେ ଯେଉଁ ଲମ୍ବା ଚୋରି କରିଥିଲେ ଲମ୍ବା ହାତ ମାରିଥିଲେ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭାରେ କହିଲେ ଉତ୍ତର ତ ନାହିଁ ପାଖରେ ତା'ର ଉତ୍ତର ଦିଅନ୍ତୁ ଯେ ସେ ଚୋରି କରିଛନ୍ତି କି ନ କରିଛନ୍ତି ତେଣୁକରି ଗୋଟିଏ ମିଥ୍ୟା ପ୍ରତାରଣାପୂର୍ଣ୍ଣ କଥା କହିକି ମିଛ କଥା କହିକି ପୁଣି ଆଉଥରେ ମିଛଟାକୁ ସତଟାକୁ ମିଛ କରିବା ମିଛଟାକୁ ସତ କରିବାରେ ବିଜେଡ଼ିର ଯେଉଁଟା ଚିରାଚରିତ ଅଭ୍ୟାସ ସେ ଅଭ୍ୟାସକୁ ଆସିଲେ ଲୋକେ ଜାଣିଛନ୍ତି କେଉଁଟା କ'ଣ ଏ ସରକାର ସମ୍ପୂର୍ଣ୍ଣ ନିଷ୍କଳଙ୍କ ଅଛି ଆଜି ତାରିଖରେ ଅଛି ପାଞ୍ଚ ବର୍ଷ ବି ନିଷ୍କଳଙ୍କ ରହିବ ସେ ବାବଦରେ କୌଣସି ପ୍ରକାର କହିଲେ ତାର ଅତ୍ୟୁକ୍ତି ହେବ ନାହିଁ